नमस्कार न्यूजरूम लाइव को स्वागत करीमा चलित बर्ष मौसुमी लुचकाली खेल खेलु जी आशा करा कर कि स्वाभाविक वर्षा हेब चाष भल हम किंतु से भाई कौन सी चित्र देखा मिलूनी और जहाँ पापाग विभाग सूचना रही है कि जहाँ आकलन करलित बर्ष निहाँ अर्थात स्वाभाविक वर्षा ठार् कम वर्षा हो बर्तमान चिंतार चाषीकूल कारण जमी फाटी आँ कला केमी करेंगे चाष जलसेचन जेहेतु सुविधा नहीं तेणु चाषी मैंने बर्तमान चिंतार गोटेपटे जदि देखा केत रोग पक तो केत बर्षा तो आ केतबेले सारर अभाव तो केतबेले दलाल को शिकार एसब भितर पेशी होती चाषी जो मैंने धार करस करी चाष कर खास करी जो खरीफ चाष कर जेहेतु वर्षार अभाव रही तो केमी से ऋण सुझे से नहीं मुंडे हाथ दे बस चाषीकूल तेज ग्राउंड रियलिटी कौन रही चाषी मान समस्या कौन और खास कर जो जगार वर्षार कम कम वर्षा हो जगह जलसेचन केत सुविधा से जोगाई दि जाइए इन्हें आलोचना करने आम सहित रही प्रतिनिधि आठगढ़ सुशांत साहू रही है रामनगर रे हम प्रतिनिधि विश्वजीत पल्ली एवं बलांगीर रे हम प्रतिनिधि तरुण साहू तेज सुशांत प्रथम आपण पाखु जीवाई चाहिए आठगढ़ जदि देखा निश्चित भाव मैंने गोटे बड़ अंचल जोटू ही अनेक किसी फसल हो धान हो कि पनीपरिया हो सब निर्भर कराए पूरा एकदम जहाँ कह जाए कि चाषर बेल्ट बोली कहुए किंतु जदि चलित बर्षर वर्षा को देखा कौट ना कौटी चाषी मैंने हताश होती जमी फाटी आँ कर पाणी ना जो चाष कर पारना तो ग्राउंड स्थित केमी रही प्रकृति में चाषी मैंने कौ समस्या सम्मुखीन होते केते चिंतित रही चाषी कूल हाँ देखु नीलिमा आम जदि कह जो आठगड़ कथा कहले आठगड़ अंचल होउछि एक चाषी प्रवण अंचल जदि देखा दीर्घ 20 वर्ष पछक जदि फेरी जा आठगड़ अंचल जो अनंतपुर पंचायत धूरीसिया पंचायत आलु होता आलु राज्यर कोण अनुकोण में पहुँचुला और ओडिशा रे उक्त पंचायत एक नंबर थिला एबे एबेकार कथा जदि आम कह श्रावण मास सरिबा को बसला आज हूँ चित्त अमावास्या चाषी मैंने बिहुड़ा बेउषण करार कथा जहाँफल जो विधि रही गेंडा चाषी मान गोड़ को न काटापी आज पूजा कराए जदि देखा ग्राउंड रियालीटी देखा मुझे देखेबी सीधा चित्र चाष जमीर देखेबी कैमेरा पर्सन को अनुरोध करी देखे चाष जमीर चित्र संपूर्ण फाटी आँ कर मौसुमी वर्षा होना और स्वल्प वर्षा कारण चाष जमी गुड़िक फाटी आँ कर आम ए बाबद कि चाषी अच्छा आम पाखे चाषी सहित सीधा प्रतिक्रिया ना चाहिए मैं कहे आपड़ के चाष जमी में धान लगे मुझे कौटे गुंठे कर तो सब पड़िया पड़ी आज तो चित्त अमेर आज पर्यटन तो बिल को हल गलाने बिल फाटिक पड़ी आसब कौट आम बस तो कांदुची आ कौन करी अच्छा पानी गोटे केनाल था आज की 10 वर्ष से पड़ी किसी पानी आसाना रेगाली नहीं पड़ी अफिसर पाया अफिसर कहते पाँच पंचायत अफिसर गला रखी कंट्राक्टर पिता सी गोटे भाई कड़े करके कम कर अफिसर रही कहते सब फिल कौन दिन आसपार नहीं सब आज पड़िया पड़ी कौन चलिया तो बस सर चलिए कहीं दु घंटा खाइबा कथा थोड़ी तो सरला खाइबू आगे कौन लगे बनीचु बिल पत्र भी मिलूनी आ हाँ नीलिमा देखा जदि जड़े चाषी कहते प्रतिक्रिया बिल पड़िया पकईं जदि तथ्य देखा आठगढ़ अंचल तीन हजार हेक्टर ऊर्ध चाष जमी थी बेले तीस टी क्षुद्र जलसेचन एवं शहे शहे ऊर्ध उठा जलसेचन अच्छी ता संपूर्ण फेल मारी केतकांश जगार कम करुवा बेले अन्य अधिकांश जगार फेल मारी आम पुणी जा चाषी पाखक पचार मैसा कह जो चाष जमी में पा आसुनी लिफ्ट इरीगेशन पा माड़ी केत सारे आज की सी आम कप तीन वर्ष है तीन वर्ष गोटे वर्ष आज पा होता है आउ दु वर्ष लाइन तो पड़ी बनियार चढ़ी नहीं गाला सब पिछुशन पाइप फाइप किसी ना आउ तो मैं पड़ी गलु दु तीन थर गलु आम अफिसर को पालन अफिसर फिर पेटे भेट गलू अफिसर कहे भाई आम जाए क्या कह सी करेंगे आम जो कंट्राक्टर कौन देदे करदे सी चल करता सी जो लोग जाने कहते कर सी कौन करेंगे न करेंगे कमी कहूँ आज चित्तवन सारा चित्तवन पड़ता है भितर के पूजा पूजी आज आम आज तसा झोसी कांदुच पूरा लिफ्ट इरीगेशन आम बस था बर्तमान से सब बनिया जो है बनिया सब आसगला आम जाए अफिश गल अफिस गला शुणुना एवं कहला कौन से कहते लगे से क्या पटाऊँ तो बिल फाटिक आ कर गोटे गुंठे गोटे जमी चाष करूँ बस कांदुच कौन कर लिफ्ट इरीगेशन आसते कौन देखी रखिए जो आई है देखी गले कह करूँ कहीं तो शुणुना चाहिए गोटे आसूना देखो नीलिमा चाषी मैंने जो प्रतिक्रिया कहते आठगढ़ अंचल उठा जलसेचन अच्छी क्षुद्र जलसेचन अच्छी
ଲିଫ୍ଟ ଇରିଗେସନ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେ କିଛି କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରୁଛନ୍ତି, ଯାହାଫଳରେ ସେ ଗ୍ରାଉଣ୍ଡକୁ ଆସୁନାହାନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ଯାହାଫଳରେ ଆଜି ଚାଷୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଆଠଗଡ଼ ଅଞ୍ଚଳ ଯେଉଁ ଚାଷ ଅଞ୍ଚଳ ରହିଛି, ଚାଷ ଅଞ୍ଚଳରେ ଆଠଗଡ଼ ଅଞ୍ଚଳ ସୁନାରେ ହସୁଥିଲା, କିନ୍ତୁ ଯଦି ବର୍ତ୍ତମାନ ପରିସ୍ଥିତି ଦେଖିବା ଚାଷୀମାନେ କାନ୍ଦୁଛନ୍ତି। ଏ ଘଟଣା ଯଦି ସମ୍ପୂର୍ଣ୍ଣ ତମାମ ଉପରେ ଯଦି ଦୃଷ୍ଟି ଦେବା, ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ଅଞ୍ଚଳରେ ଲିଫ୍ଟ ଇରିଗେସନ୍ ବିଫଳ ପାଲଟିଛି। ନୀଳିମା, ତ ଏଇନେ ଆପଣ କିଛି ଯୋଗାଯୋଗ କରିଥିଲେ କି ଯେଉଁମାନେ ରହିଛନ୍ତି ଅଧିକାରୀ ରହିଛନ୍ତି, ଯେମିତି ଆପଣ କହିଲେ ଜଳସେଚନର ସୁବିଧା ରହିଛି କିନ୍ତୁ ଚାଷୀ ତାର ଫାଇଦା ନେଇପାରୁନାହାନ୍ତି, କ୍ଷୁଦ୍ର ଜଳସେଚନର ମଧ୍ୟ ଫାଇଦା ନେଇପାରୁନାହାନ୍ତି, ତ ଆପଣ ଜଳସେଚନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ସମ୍ପର୍କରେ କି ଯେହେତୁ ବର୍ଷା ହେଉନାହିଁ, ନ୍ୟାଚୁରାଲ ମାନେ ପ୍ରକୃତି ଉପରେ ନିର୍ଭର କରାଯାଏ ଚାଷକୁ, କିନ୍ତୁ ଯେହେତୁ ପ୍ରକୃତି ମଧ୍ୟ ମାନେ ସାଥ ଦେଉନି ଚାଷୀଙ୍କର, ତ ଚାଷୀଙ୍କୁ କେମିତି ଜଳସେଚନ ସୁବିଧା ଯୋଗାଇ ଦିଆଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି ବୋଲି? ହଁ ଦେଖନ୍ତୁ ନୀଳିମା, ଆପଣ ଯେଉଁ କଥା କହିଲେ, ଆମେ ଠିକ 2-3 ଦିନ ପୂର୍ବରୁ ଆସିଥିଲୁ ଚାଷ ଜମିକୁ ଯେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ପାଇଁ। ଆମେ ଯେତେବେଳେ ଯାଇଥିଲୁ ଲିଫ୍ଟ ଇରିଗେସନ୍ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ, ତାଙ୍କ ଅଫିସ୍ ତାଲା ପଡ଼ିଥିଲା, ଅଫିସରେ କେବଳ ଜଣେ ମାତ୍ର ପିଅନ ଥିଲେ। ଯେତେବେଳେ ଆମେ ପିଅନକୁ ଯୋଗାଯୋଗ କରିଥିଲୁ, ପିଅନ ଜଣକ କହିଲେ ସାର୍ ଆସୁନାହାନ୍ତି। ଚାଷୀଙ୍କୁ ମଧ୍ୟ ଆମେ ସମାନ କଥା ପଚାରିଥିଲୁ, ଚାଷୀମାନେ ମଧ୍ୟ କହୁଥିଲେ ବାରମ୍ବାର ଯାଇଛନ୍ତି ଲିଫ୍ଟ ଇରିଗେସନ୍ ଅଫିସକୁ, ଅଫିସରମାନଙ୍କର ଦେଖା ନାହିଁ। ଆମେ ଯେତେବେଳେ ଲିଫ୍ଟ ଇରିଗେସନ୍ର SDOଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେ ସିଧାସଳଖ କହିଥିଲେ ମୁଁ ବାଙ୍କି ଏବଂ ଆଠଗଡ଼ ଦୁଇଟି ଯାକ ଅଞ୍ଚଳ ଦେଖୁଛି, ତେଣୁକରି ମୋତେ ସମୟ ନାହିଁ। ତ ବର୍ତ୍ତମାନ ଚାଷୀମାନେ କେମିତି ତାର ମାନେ କେମିତି ଉପକୃତ ହେବେ ତାହେଲେ, କାରଣ ବର୍ତ୍ତମାନ ଯେଉଁ ସମସ୍ୟା ଆସି ପହଞ୍ଚିଛି, ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଯେଉଁ ଧାର କରଜ କରି ସେମାନେ ଚାଷ କରୁଛନ୍ତି, କେମିତି ଋଣ ସୁଝିବେ, ଏମିତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ କି ଚାଷୀମାନେ ହତାଶ ହୋଇ ଆତ୍ମହତ୍ୟାର ମଧ୍ୟ ରାସ୍ତା ଆପଣେଇ ନେଉଛନ୍ତି। ତେଣୁ ସେ ପରିସ୍ଥିତି ଯେମିତି ନ ଉପୁଜେ, ତା ପୂର୍ବରୁ କୃଷି ବିଭାଗ କୁହନ୍ତୁ କି ଜଳସେଚନ ବିଭାଗ କୁହନ୍ତୁ, ଏମାନଙ୍କର ଦାୟିତ୍ୱ ରହୁଛି, ତ କୃଷି ବିଭାଗ ଅଧିକାରୀମାନେ କ'ଣ କହୁଛନ୍ତି, ଆପଣ ଯୋଗାଯୋଗ କରିଥିଲେ? ଦେଖନ୍ତୁ ନୀଳିମା, ଆମେ ଯଦି ଗୋଟେ କଥା କହିବା, ଆଠଗଡ଼ ହେଉଛି ଏକ ଉପଖଣ୍ଡ ଅଞ୍ଚଳ, ଉପଖଣ୍ଡ ଅଞ୍ଚଳରେ ଲିଫ୍ଟ ଇରିଗେସନ୍ର ହାତ ଗଣତି 2-3 ଜେଇ ଏବଂ ଇଞ୍ଜିନିୟର ରହୁଛନ୍ତି, ସେ ଯାହାଫଳରେ ପ୍ରାୟ ସମୟରେ ଆସୁନାହାନ୍ତି। ମୁଁ ମଧ୍ୟ କ୍ୟାମେରା ପର୍ସନ୍କୁ କହିବି, ସିଧା ଚିତ୍ର ଦେଖିବେ, ଶ୍ରାବଣ ମାସ ସରିବାକୁ ଆସିଲାଣି, ଚାଷ ଜମି ଫାଟିଆଁ କରିଛି। ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ ଦେଖିଥିଲେ ଆଠଗଡ଼ ଅଞ୍ଚଳର ଚାଷୀ ଦୁର୍ଦ୍ଦଶାରେ ଦିନ କାଟୁଥିଲେ, ଆଜି ମଧ୍ୟ ସେହି ସମାନ ଅବସ୍ଥା, ଚାଷୀମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ଯଦି ପୁରା ତମାମ ଦିଗ ଉପରେ ନଜର ପକାଇବା, ଚାଷୀମାନେ କେଉଁଠି ନା କେଉଁଠି ନିଷ୍ପେଷିତ ହେଉଛନ୍ତି। ଯେତେବେଳେ ସରକାର ଚାଷୀମାନଙ୍କୁ ଅର୍ଥ ଯୋଗାଇ ଦେଉଛନ୍ତି, ଆଠଗଡ଼ରେ ଯେଉଁ ରହିଛନ୍ତି ଅଧିକାରୀମାନେ ସେ ଗ୍ରାଉଣ୍ଡକୁ ଆସୁନାହାନ୍ତି, ସେଟା ମଧ୍ୟ ଦେଖିବା ଜରୁରୀ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଦେଖୁଛନ୍ତି ବା ଯେଉଁ ବିଭାଗୀୟ ଅଧିକାରୀମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର କି ପ୍ରକୃତରେ ଚାଷୀକୂଳ କେତେ ମାତ୍ରାରେ ହତାଶ। ଆମକୁ ଗ୍ରାଉଣ୍ଡ ରିଆଲିଟି ଦେଖାନ୍ତୁ, ଗ୍ରାଉଣ୍ଡ ଦେଖାନ୍ତୁ, କେମିତି ଜମି ଫାଟି ଆଁ କରିଛି, ପୁରା ଦୃଶ୍ୟ ଦେଖାନ୍ତୁ। ହଁ ନିଶ୍ଚିନ୍ତ ଭାବେ ନୀଳିମା, ମୁଁ ଦେଖେଇବି, କ୍ୟାମେରା ପର୍ସନ୍ କହିବି, ସିଧାସଳଖ ଚିତ୍ର ଦେଖେଇବେ, ଚାଷ ଜମିରେ କେଉଁଭଳି ଭାବେ ଫାଟି ଗାଁ କରିଛି, ଏବଂ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଧାନ ରୁଆ ଏବଂ ବେଉଷଣ ହେବା କଥା, ସମ୍ପୂର୍ଣ୍ଣ ଚାଷ ଜମି ଗୁଡ଼ିକ ଜଳ ଅଭାବରୁ ଫାଟି ଗାଁ କରିଛି। ଚାଷୀମାନେ ମଧ୍ୟ ସେଇ ସମାନ କଥା କହୁଥିଲେ, କି ସେମାନେ ବର୍ତ୍ତମାନ ବିଲକୁ ପଡ଼ିଆ ପକେଇ ସେମାନେ ପ୍ରକୃତି ଉପରେ ନିର୍ଭର କରୁଛନ୍ତି। ଏ ବର୍ଷ ସ୍ୱଳ୍ପ ବର୍ଷା ରହିଲା ଏବଂ ଅଫିସରମାନେ ଚାଷୀମାନଙ୍କ ସହିତ ଯୋଡ଼ି ହେଉନାହାନ୍ତି, ଯାହାଫଳରେ ବାରମ୍ବାର ଚାଷୀମାନେ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ନିରାଶ ହେବା ପରେ ଚାଷୀମାନେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ନିଜକୁ ତାଙ୍କର ଯାହା ନିଷ୍ପତ୍ତି ନେଇସାରିଛନ୍ତି ଚାଷୀମାନେ, ଆମେ ସିଧାସଳଖ କାହିଁ ଧାର ଉଧାର କରିବୁ, କାହିଁ ଚାଷ କରିବୁ। ମଇସା କହିବେ ଆପଣ ଏ ବର୍ଷ ଚାଷ କରିନାହାନ୍ତି, ଆର ବର୍ଷ ଚାଷ କରିଥିଲେ, ତାର ବର୍ଷ ଚାଷ କରିଥିଲେ, ଚାଷ ଆଉ ଚାଷ ତ ଆମର ହେଉଛି ବ୍ୟବସାୟ, ଆଉ କ'ଣ କରିବୁ, ଆମେ କ'ଣ ଚାକିରି କରିଛୁ, ଏ ବର୍ଷ ଚାଷ ଗଲା, ଗତ ବର୍ଷ ହେଇଥିଲା ଢୁକ ଚୁକ ହେଇଥିଲା, ତଥାପି ଖଣ୍ଡେ ମରିଗଲା, ଆଉ ପାଣି ହେଇପାରିଲାନି, ଲାଇଫ ପଞ୍ଚ ସଚୋଉ ହେଇଗଲା, ଫେରିଗଲା କି ଭାସିଗଲା, ଆଉ କିଛି କରିପାରିନଥିଲି ଗତ ବର୍ଷ, ଗତ ବର୍ଷ ବାହାରୁ ଏ ବର୍ଷ ମୁଁ ତଳିଶ ମରିକି ପଡ଼ିଛି, ଆଉ କରିମୁ କ'ଣ, ଅଫିସରମାନେ କେହି ଆସିନାହାନ୍ତି, ମୁଁ କେଉଁଦିନ ଟିକେ ତମେ ଭାସିଗଲା, କ'ଣ ହେଲା, ଆଉ କ'ଣ କରିମୁ, ଆଉ ଭିକ ମାଗି ଖାଇବା, ଆଉ କ'ଣ କରିମୁ, ଆଉ ଆମର କ'ଣ ଯୁବ ଅଛି ଯେ ଆମେ ଚାଷ ଚାକିରି କରୁଛୁ, ଆମ ପୁଅମାନେ କି ଚାକିରି କରୁଛୁ, ଆମେ ଖାଇବୁ କ'ଣ କରିବୁ, ଏ ଚାଷରେ ସବୁ, ଏଇଥିରେ ବନ୍ଧୁବାନ୍ଧବ, ଏଇଥିରେ ଲୁଗାପଟା, ଏଇଥିରେ ଖାଇବା ପିଇବା ସବୁ, କ'ଣ କରିବା ଆଜ୍ଞା, ତ ଧାର କରଜରେ ବଢ଼ିଛୁ, ଖାଇବା ପିଇବାକୁ ଅଣ୍ଡା ବି ମିଳୁନି, ଠିକ୍ ଭାବରେ ଅଣ୍ଡା ଖାଇପାରୁନି, ତେଲ ଲୁଣ ବି କିଣିକି ଖାଇପାରୁନି, ଚାଷରେ ଆମେ ଆମ ଏଇଟା ହେଲା ସମ୍ବଳ ହେଲା ଆମର ଚାଷ, ଏଇ ଚାଷରୁ ଆମେ ସବୁ ବ୍ୟବହାର କରୁ।
ତେଣୁ ଚାଷ ନହେଲେ ଆମେ ମରିଲୁ ଆଉ ମରିବା ଛଡ଼ା କିଛି ବାଟ ନାହିଁ ଆମର ଆଉ ଅଫିସର ମାନେ ତ ଆସୁନାହାନ୍ତି ଟୋଟାଲ କେହି ବି ଆସୁନାହାନ୍ତି ଆମେ କହିଲା ପରେ ବି ସେମାନେ ଶୁଣୁନାହାନ୍ତି ବାରମ୍ବାର ଯାଇକି ତାଙ୍କୁ କହିଲା ପରେ ଶୁଣୁନାହାନ୍ତି ଆମେ ତାଙ୍କୁ କହୁଛୁ ଆମର ସୁବିଧା ହେଲେ ପାଣିଟା ହେଲେ ଆମେ ସୁବିଧା ଚାଷବାସ କରିବୁ ସେ ଟୋଟାଲ ଏଠି କେହି ଅଫିସର ଆସୁନାହାନ୍ତି ଆର ବର୍ଷ ଏମିତି ହେଇଥିଲା ଲାଷ୍ଟକୁ ନଥିଲା ବୋଲି ଖଣ୍ଡେ ମରିଲା ଯାହା ଅପହଉଥିଲା ସେଥିରେ ଦୁଃଖ କଷ୍ଟରେ ଚଳିଲୁ ଏ ବର୍ଷ ଟୋଟାଲ ପାଣି ଟୋଟାଲ ଇଏ ଟୋଟାଲ ବିଲ ପଡ଼ିଆ ସବୁ ଯାକ ଗୁଣ୍ଠେଇ ଗୋଟେ ବିଲ କରୁନୁ ଟୋଟାଲ ମାଟି ଫାଟିକି ଆଗ କରୁଛୁ ଆପଣ ତ ଦେଖୁଛନ୍ତି ମାଟି ସବୁ ମାଟିକି ଆଗ କରୁଛି ଆଉ କ'ଣ କରିବ ଯୋଉ ସମୟରେ ଚାଷ ଜମିରେ ସୁନାର ଫସଲ ହସିବା କଥା ଅର୍ଥାତ୍ ଯୋଉ କହନ୍ତିନି ସବୁଜ ବନାନୀ ଦେଖିବାକୁ ମିଳିବା କଥା କିନ୍ତୁ ସେଠି ଜମି ଫାଟି ଆଁ କରିଛି କାରଣ ବର୍ଷା ନାହିଁ ଗୋଟେ ପଟେ ତ ପ୍ରକୃତିରାଣୀ ଦାଉ ସାଜିଛି ଅନ୍ୟପଟେ କିନ୍ତୁ ଯୋଉ ଜଳସେଚନର ସୁବିଧା ଚାଷୀଙ୍କୁ ବି ଯୋଗାଇ ଦିଆଯିବା କଥା ତାହା ମଧ୍ୟ ଚାଷୀଙ୍କ ପାଖରେ ପହଞ୍ଚି ପାରେ ଯାହାଫଳରେ ଚାଷୀ କୂଳ ବର୍ତ୍ତମାନ ନିରାଶ ଏବଂ ହତାଶ ହୋଇ ରହିଛନ୍ତି କାରଣ ଯେହେତୁ ମୌସୁମୀ ଉପରେ ନିର୍ଭରଶୀଳ ଚାଷ କାର୍ଯ୍ୟ ବା ଚାଷୀମାନେ ନିର୍ଭର କରିଥାନ୍ତି କିନ୍ତୁ ମୌସୁମୀ ବର୍ଷା ମଧ୍ୟ ଚଳିତ ଥର ଯେଉଁ ଆଶା କରାଯାଇଥିଲା କି ସ୍ୱାଭାବିକ ବର୍ଷା ହେବ ତା'ଠାରୁ ନିଶ୍ଚିତ ଭାବରେ କମ୍ ବର୍ଷା ହେଉଛି ତେବେ ଏବେ ସିଧାସଳଖ ଯିବି ବଲାଙ୍ଗୀରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ତରୁଣ ସାହୁ ତରୁଣ ବଲାଙ୍ଗୀରର ସ୍ଥିତି କ'ଣ କାରଣ ଯାହା ଦେଖିବାକୁ ମିଳିଛି କି ଚଳିତ ବର୍ଷ ଯେହେତୁ ସ୍ୱାଭାବିକ ବର୍ଷା ହୋଇନା ଏମିତି ବି ଦେଖିବାକୁ ମିଳେ କି ସବୁବେଳେ ପଶ୍ଚିମ ଓଡ଼ିଶାର ଯେଉଁ ବର୍ଷାର ପରିମାଣ ରହିବା କଥା ତା କେଉଁଠି ନା କେଉଁଠି ଟିକିଏ କମ୍ ରହିଥାଏ ତେଣୁ ଏଥର ଚଳିତ ବର୍ଷ ବଲାଙ୍ଗୀରରେ ସ୍ଥିତି କେମିତି ରହିଛି ଚାଷୀ କୂଳ କେତେ ଦୂର ନିରାଶ ରହିଛନ୍ତି ଯେହେତୁ ସ୍ୱାଭାବିକ ବର୍ଷା ବା ଆଶା ଯେତିକି କରାଥିଲା ସେତିକି ବର୍ଷା ହୋଇନାହିଁ ନିହାତି ଭାବରେ ଦେଖନ୍ତୁ ନୀଳିମା ଯେଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଜଳସେଚନର ସୁବିଧା ଅଛି ଏବଂ ବାକି ଯେଉଁ 97% ଅଛି କେଉଁଠି ନା କେଉଁଠି ସବୁ ମୌସୁମୀ ବର୍ଷା ଉପରେ ସେମାନେ ନିର୍ଭର କରନ୍ତି ଏବଂ ଚାଷ କାର୍ଯ୍ୟ କରନ୍ତି ବର୍ତ୍ତମାନ ଯେଉଁ ଆଷାଢ଼ ଯାଇକି ବର୍ତ୍ତମାନ ଶ୍ରାବଣ ମାସ ପାଖାପାଖି ଅଧା ଗଲାଣି କିନ୍ତୁ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍କୁ କହିବି ଯେଉଁ ଭିଜୁଆଲ୍ ଦେଖାଇବେ ଯେ ବର୍ତ୍ତମାନ କ୍ଷେତରେ ଯେତେବେଳେ ଧାନ ଲହଡ଼ି ମାରିବା କଥା ଧାନ ଆଣ୍ଠୁ ଆଣ୍ଠୁ ଉପରେ ଧାନ ଗଛ ହେବା କଥା ସେଭଳି ସ୍ଥିତିରେ ବର୍ତ୍ତମାନ ବିଲରେ ଧାନ କ୍ଷେତରେ ଗାଈ ଚରୁଛନ୍ତି ଯେପରି ଚାଷୀ ତାଙ୍କର ଆଶା ଛାଡ଼ି ଦେଇଛି ଯେ ଆଉ ଯେଉଁ ବର୍ଷା ଉପରେ ନିର୍ଭର କରିକି ଚାଷ କାମ କଲେ କ୍ଷତି ସହିବ ଯେଉଁ ଫସଲ ଫସି ହେବା କଥା ସେଇ ଫସଲ ବର୍ତ୍ତମାନ ଚାଷ କାମ ବର୍ଷା ଅଧିକ ହେଲେ ମଧ୍ୟ ବର୍ତ୍ତମାନ ଚାଷ କାମ ଏପରି ଅବସ୍ଥା ହେଇଛି ଯେ ଚାଷ କାମ ଆଉ ଆଗେଇ ପାରିବ ନାହିଁ ବଲାଙ୍ଗୀର ଜିଲ୍ଲାରେ ମୋଟାମୋଟି ଭାବରେ ଯେଉଁ ଚାଷ ହେବା କଥା ସେମାନେ ମୁଖ୍ୟତଃ ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି ଏବଂ ବର୍ଷା ଯେହେତୁ କମିଯାଇଛି ସେଥିପାଇଁ ବିଲରେ ବର୍ତ୍ତମାନ ସେମାନେ ଧାନ ବସାଠୁ ଆରମ୍ଭ କରିକି ଯେଉଁ ଧାନ ଜୁଡ଼ ବାଛିବା କଥା ବା ସାର ବିହନ ଦେବା କଥା ସେମାନେ ମଧ୍ୟ ତାହା ଦେଉନାହାନ୍ତି କାହିଁକି ନା ବର୍ତ୍ତମାନ ଏପରି ହେଇଛି ଯେ ବିଲରେ ବର୍ତ୍ତମାନ ଯେଉଁ ଚାଷ କାମକୁ ପାଖାପାଖି 2 ମାସ ବିତିଗଲା ପରେ ମଧ୍ୟ ବିଲରେ ଗାଈ ଚରୁଛନ୍ତି ତେବେ ଜଣେ ବଡ଼ ଚାଷୀ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଯେ ଚାଷ ଯେତେ ବର୍ଷା ହେଇଛି ସେତିକି ପରିମାଣରେ ଚାଷ କଲେ ଆଗକୁ ହୁଏତ ଚାଷୀ କ୍ଷତି ସହିବ ସେଇଥିପାଇଁ କି ବର୍ତ୍ତମାନ କ୍ଷେତରେ ଚାଷୀ ଧାନ ଯେଉଁ ଗାଈ ଖାଉଛନ୍ତି ଏବଂ ଗାଈ ଚରୁଛନ୍ତି ଇଏ ବଲାଙ୍ଗୀର ଜିଲ୍ଲା ସାରା ଏପରି ଦୃଶ୍ୟ ଅଛି ଅନେକ ଜାଗାରେ ଲୋକ ଯେଉଁ ବର୍ଷା ଉପରେ ନିର୍ଭର କରୁଛନ୍ତି କାହାର ତଳି ପଡ଼ିଗଲାନି ଏବଂ ପୋଡ଼ିକି ଲାଲ ମଧ୍ୟ ହେଉଛି ଏପରିକି ଗୋଟେ ଚାଷୀ ସେମାନେ ଧାନ ଚାଷ ଛାଡ଼ିକି ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ବର୍ଷା ଉପରେ ନିର୍ଭର କରୁଛନ୍ତି କାହିଁକିନା ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ ଖୁବ୍ ଅଳ୍ପ ବର୍ଷା ହୋଇଛି ଯେଉଁଥିରେ କି ଚାଷ କାମ ଆଗେଇ ନେବା ମଧ୍ୟ ସେମାନଙ୍କର ସମ୍ଭବ ହେଉନାହିଁ ତ କ'ଣ କହିବେ କେତେ ବର୍ଷା ହୋଇଛି ଯେଉଁ ବର୍ଷା ହୋଇଛି ବଲାଙ୍ଗୀରରେ ଆପଣମାନଙ୍କର ଚାଷ ଯେଉଁ କାମ କରୁଛନ୍ତି ଏ ଚାଷ ଦେଖିଲା ପରେ ଲାଗୁଛି ଆଉ କଣ୍ଟିନ୍ୟୁ କରିବେ ଆଜ୍ଞା ଦେଖନ୍ତୁ ବଲାଙ୍ଗୀରରେ ବର୍ଷାର ଏପରି ଭାବରେ ଯଦି ହେଲା ତ ଆଗାମୀ ଦିନରେ ମରୁଡ଼ି ସୁନିଶ୍ଚିତ ଆମେମାନେ ଚାଷୀ ଯାହା ପାଖରେ କିଛି ପାଣି ଅଛି ବନ୍ଧ ଅଛି ସେଥିରୁ ତଥାପି ବି ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ହୋଇପାରୁନାହିଁ ସବୁ ପଲ୍ହା ଲାଲ ପଡ଼ି ମରିବା ଉପରେ ମାଟି ଫାଟି ଆଁ ହୋଇଗଲାଣି ଖାଲି ଏମିତି ଧୀରେ ଧୀରେ ଟିକେ ଅଳ୍ପ ଅଳ୍ପ ବର୍ଷା ହୋଇକରି ଛାଡ଼ି ଯାଉଛି ଯାହାକି ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଆଉ ଗୋଟେ କଥା ଯଦି ଦେଖିବା ଏବେ ଯାହା ବର୍ତ୍ତମାନ ସିଚୁଏସନ୍ ରହିଛି ଯେ ଅବସ୍ଥା ରହିଛି ମୌସୁମୀ ଖୁବ୍ ଅଳ୍ପ ବର୍ଷା ହେଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଚାଷ କାମ ଆହୁରି ଆଗ ଯେଭଳି ହେବା କଥା ସେପରି ହେଇନାହିଁ ଏବଂ ଏପରି ସ୍ଥିତିରେ ସାର କଥା କୁହନ୍ତୁ ବିହନ କଥା କୁହନ୍ତୁ ମଜୁରୀ ଲଗାଇକି ଚାଷ କାମ କରିବା ଏବଂ ଯେଉଁ ବର୍ଷାକୁ ଦେଖିକି ଆପଣମାନେ କେମିତି ଦେଖୁଛନ୍ତି ଅସମ୍ଭବ ଆଗକୁ ଚାଷୀ ଚାଷ କରିବାଟା ବହୁତ ଅସମ୍ଭବ କାରଣ ହେଲା ଯାହା ବର୍ତ୍ତମାନ ପରିସ୍ଥିତି ସାରର ଅଭାବୀ ବିକ୍ରି ବିହନ ଯାହା ମିଳୁଛି ସରକାରୀ ହିସାବରେ ଅଧା ଗଜା ମାରୁଛି ଅଧା ନାହିଁ ସେପରି ପରିସ୍ଥିତିରେ ଚାଷ କାମ ଆଗକୁ ନେବାଟା ବହୁତ ମୁସ୍କିଲ ପରିସ୍ଥିତି ପଡ଼ିଲାଣି ଆଉ ମାନେ ଚାଷ ବିଷୟରେ ନ କହିବାଟା ଭଲ କାହିଁକିନା ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାହା କିଛି ଚାଷ ହେଉଛି ବର୍ତ୍ତମାନ ନାମକୁ ମାତ୍ର ମୌସୁମୀ ବର୍ଷା ଉପରେ ଆମେ ଭରସା କରି ଜିଉଁଛୁ ବଞ୍ଚୁଛୁ କିନ୍ତୁ ମୌସୁମୀ ବର୍ଷା ଯଦି ନହେଲା ଆଗାମୀ ଦିନରେ ମରୁଡ଼ି ସୁନିଶ୍ଚିତ ଚାଷୀ ମୁଣ୍ଡରେ ହାତ ଦେଇ ସେ କିଏ ମାନେ
ଚାଷ ମୌସୁମୀ ବର୍ଷାଟା ଚାଷ ଉପରେ ଯାହା ଯାହା ଆମ ନିର୍ଭର କରେ ବର୍ତ୍ତମାନ ଆଉ ତାହା ହୋଇପାରିବ ନାହିଁ। ଦେଖୁଥିଲେ ଯେ ଯେଭଳି ଭାବରେ ଯେଉଁ ଚାଷ କଥା କୁହାଯାଉଛି ମୌସୁମୀ ବର୍ଷା ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଖୁବ୍ ଅଳ୍ପ ବର୍ଷିଛି ଏବଂ ଯେତିକି ବି ବର୍ଷା ହୋଇଛି ସେଥିରେ ଚାଷ କାର୍ଯ୍ୟ ଆଗକୁ ନେବା ସମ୍ଭବ ନୁହେଁ କାହିଁକିନା ଚାଷୀମାନେ ଯେଉଁଠି ବି କାହାର ବନ୍ଧ କଟା ଅଛି ଏବଂ ବୋରୱେଲ୍ କାଁ ଭାଁ ଯେଉଁମାନେ ଚାଷ କରୁଛନ୍ତି ସେତିକି ବର୍ଷାରେ ବି କାହିଁକିନା ମାଟି ବର୍ଷାର ପରିମାଣ ଏତେ କମିଛି ଯେ ସେମାନେ କ୍ଷେତରେ ପାଣି ମଡ଼ାଇଲା ପରେ ତା ପରଦିନ ପୁଣି ଶୁଖିଯାଉଛି। ଯେଉଁ ମୌସୁମୀ ବର୍ଷାକୁ ଯେଭଳି ଭାବରେ ନିର୍ଭର କରୁଛନ୍ତି ଅତି ନଗଣ୍ୟ ବଲାଙ୍ଗୀର ଜିଲ୍ଲାରେ ମୌସୁମୀ ବର୍ଷା ହୋଇଛି। ନୀଳିମା, ଇରିଗେସନ୍ ପାଇଁ ଯେଉଁ ଜଳ ଯେଉଁ ସୁବିଧା ରହିବା କଥା ସେ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ବର୍ଷା ହେଉନି ତ ଚାଷୀମାନେ ତ ନିଶ୍ଚିତ ଭାବରେ ଚାଷ କରିବେ ନା, ତେଣୁ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଜଳସେଚନ ବିଭାଗ ତରଫରୁ? ଦେଖନ୍ତୁ, ଜଳସେଚନ ବିଭାଗ ତରଫରୁ ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଜଳସେଚନର ସୁବିଧା ଅଛି ଏବଂ ଯେଉଁ ଜାଗାରେ ଜଳସେଚନର ସୁବିଧା ଅଛି ସେଇମାନେ ଚାଷ କରୁଛନ୍ତି। ବାକି ଯେଉଁ ଚାଷମାନେ ରହିଲେ ମାତ୍ର ବଲାଙ୍ଗୀର ଜିଲ୍ଲାରେ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପୂର୍ବରୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଅନେକ ଥର ମରୁଡ଼ିକୁ ସାମ୍ନା କରିଛି ବଲାଙ୍ଗୀର ଜିଲ୍ଲାର ଚାଷୀମାନେ, କିନ୍ତୁ ଚଳିତ ଥର ଯେଉଁ ମୌସୁମୀ ବର୍ଷା ବର୍ଷିଛି ସେତିକିରେ ଚାଷ କରିବା ସମ୍ଭବ ନୁହେଁ। ସେଇଥିପାଇଁ କି ଅନେକ ଚାଷୀ ବର୍ତ୍ତମାନ ଚାଷ କାମ ଯେଉଁ ବିଲରେ ଗାଈ ଚରାଉଛନ୍ତି, କିଏ ତା'ର ତଳି ପଡ଼ି ଯାଇଛି, ସେତିକିରେ ବର୍ତ୍ତମାନ ବର୍ଷା ହେଲେ ମଧ୍ୟ ଯେଉଁ ଚାଷ କାମ ଆଗକୁ ଯିବା ଗୋଟେ ପ୍ରକାର ସମ୍ଭବ ନୁହେଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବିଶେଷ ସୁବିଧା ନାହିଁ ଏବଂ ଯେଉଁମାନେ କାଁ ବା ଯେଉଁ ଜଳସେଚନ ବିଭାଗ ରହୁଛି ବଲାଙ୍ଗୀର ଜିଲ୍ଲାରେ ସେ ମଧ୍ୟ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ବା ବୋରୱେଲ୍ ବା ଯେଉଁ ବନ୍ଧ ଆନିକଟା ଏସବୁ ବ୍ୟବସ୍ଥା କରିବା କଥା, କିନ୍ତୁ ତାହା ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ପ୍ରଶାସନର ଅପାରଗତା ରହୁଛି ଯେଉଁଥିପାଇଁ କି ବଲାଙ୍ଗୀର ଜିଲ୍ଲାରେ 3%ରୁ ଅଧିକ ଜଳସେଚନର ସୁବିଧା ବର୍ତ୍ତମାନ ସୁଦ୍ଧା ବା ଆଗକୁ ମଧ୍ୟ ସୃଷ୍ଟି କରାଯାଇପାରୁନାହିଁ, ଯେଉଁଥିପାଇଁ କି ମୁଣ୍ଡରେ ଚାଷୀ ଜଳସେଚନ ପ୍ରକଳ୍ପ ବ୍ୟବସ୍ଥା ରହିଛି ବଲାଙ୍ଗୀର ଜିଲ୍ଲାରେ। ଖାସ କରି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କଥା ଯଦି ଆମେ ସାମ୍ନାକୁ ଆଣିବା, ତାର ଯେଉଁ ଅବସ୍ଥା ବର୍ତ୍ତମାନ, ତା ବ୍ୟତୀତ ଯେଉଁ କେତୋଟି ଜଳସେଚନ ପ୍ରକଳ୍ପ ବ୍ୟବସ୍ଥା ରହିଛି ଯାହାର ଫାଇଦା ଚାଷୀମାନେ ନେଇପାରୁନାହାନ୍ତି? ନିହାତି ଭାବରେ ଯେଭଳି ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କଥା କୁହାଯାଉଛି ସେଥିରୁ ହିଁ ମାତ୍ର 3% ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଚାଷ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଦେଖିବା ଲୟର ସୁକ୍ତାନ କଥା କୁହାଯାଉଛି, ସେହି ଲୟର ସୁକ୍ତାନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଆଗକୁ ହୁଏତ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ମାତ୍ରା କିଛି ବଢ଼ିବ, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ କାର୍ଯ୍ୟକାରୀ ନାହିଁ, ସେ ମଧ୍ୟ ଅଟକିକି ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେହେତୁ ବଲାଙ୍ଗୀର ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳ ରହୁଛି ଏବଂ ଅନେକ ଜିଲ୍ଲାରେ ଅନ୍ୟ ଯେଉଁ ବିକଳ୍ପ ବ୍ୟବସ୍ଥା ଚାଷ କରୁଛନ୍ତି, କିଏ କପା ଚାଷ କରୁଛି, କିଏ ମକା ଚାଷ କରୁଛି, ତ ଯେଉଁ ଧାନ ଚାଷ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ବେଶୀ ପ୍ରଭାବିତ ହେଉଛନ୍ତି କାହିଁକିନା ଏଠାରେ ଯେଉଁ ଏମାନେ ଟୋଟାଲ ବର୍ଷା ଜଳ ଉପରେ ହିଁ ନିର୍ଭର କରନ୍ତି, ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି ଏବଂ ଚଳିତ ଥର ଯେହେତୁ ମୌସୁମୀ ବର୍ଷାର ମାତ୍ରାଧିକ କମ୍ ରହିଛି ସେଇଥିପାଇଁ କି ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଧାନ ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ବର୍ତ୍ତମାନ ଏପରି ସ୍ଥିତି ହୋଇଛି ଯେହେତୁ ଆଗକୁ ଆଉ ମାସେ ଜମି ଫାଟି ଆଙ୍କଲାଣି ଯାହାକୁ ନେଇ ଚିନ୍ତା ରହିଛନ୍ତି ଚାଷୀ। ତ ତରୁଣ ଆପଣଙ୍କୁ ଟିକେ ଏଠି ଅଟକେଇବି, କିନ୍ତୁ ଆଗକୁ ଆମ ସାଥିରେ ଯୋଡ଼ି ହେବେ ବିଶ୍ୱଜିତ ପଲେଇ, ଧାମନଗରରୁ ଆମ ପ୍ରତିନିଧି। ଧାମନଗରରେ କ'ଣ ରହିଛି ପରିସ୍ଥିତି ବା ସ୍ଥିତି, ଚାଷୀ କୂଳର କେଉଁ ଅବସ୍ଥା ଦେଇ ସେମାନେ ଗତି କରୁଛନ୍ତି ସେ ବିଷୟରେ ଜାଣିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ରେ ସ୍ୱାଗତ। ତେବେ ପୁଣି ଆମ ସାଥିରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଲେ, ଧାମନଗରରେ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି। ବିଶ୍ୱଜିତ, ଧାମନଗରରେ ସ୍ଥିତି କ'ଣ ରହିଛି ଏବଂ ଚଳିତ ବର୍ଷ ପ୍ରାୟ କେତେ ବର୍ଷା ରେକର୍ଡ କରାଯାଇଛି ଧାମନଗରରେ? ସ୍ୱାଭାବିକ ବର୍ଷା ଗତ ବର୍ଷ ଯଦି କମ୍ପେୟାର କରିବା କେତେ ହୋଇଥିଲା, ଚଳିତ ବର୍ଷ କେତେ ରହିଛି ଏବଂ ଚଳିତ ବର୍ଷ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ତା ତ ହୋଇନାହିଁ, ଯେଉଁଥିପାଇଁ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ, ତ ଧାମନଗରରେ ସ୍ଥିତି କ'ଣ ରହିଛି? ନୀଳିମା, ଧାମନଗରରେ ବର୍ତ୍ତମାନ ପାଇଁ ସ୍ଥିତି ଯେଉଁ ହିସାବରେ ଧାନ ଚାଷ ଆଗେଇବା କଥା ବର୍ତ୍ତମାନ ସୁଦ୍ଧା ସେଇଆ ଆଗେଇ ନାହିଁ, ଯାହାକୁ ନେଇ ଚାଷୀମାନେ ଚିନ୍ତିତ ରହିଛନ୍ତି। ତ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଚାଷ ଜମି ଗୋଟେ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ବର୍ଷାର ପରିମାଣ କମ୍ ହେଉଥିବାରୁ ବର୍ତ୍ତମାନ ଚାଷ ଜମିର ଜଷ୍ଟ ଅଳ୍ପ ଅଳ୍ପ ପାଣି ରହୁଥିଲା ବେଳେ ତାକୁ ନେଇ ଧାନ ଚାଷ ବର୍ତ୍ତମାନ ସୁଦ୍ଧା ରୁହା କଥା କହିପାରିବା, ଯେଉଁ ହିସାବରେ କାମ ହବା କଥା କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଆଗେଇ ପାରିନାହାନ୍ତି, ଯାହାକୁ ନେଇ ଚାଷୀମାନେ ଧାମନଗର ହଉ କିମ୍ବା ଭଣ୍ଡାରପୋଖରୀ ହଉ ଯାହାକୁ ନେଇ ଚିନ୍ତା ରହିଛନ୍ତି। ସେପଟେ ଜଳସେଚନ ପାଇଁ ଅଭାବରୁ ଏଭଳି ପରିସ୍ଥିତି ଦେଖା ଦେଉଥିବା ବେଳେ ଉଠା ଜଳସେଚନ ଗୁଡ଼ିକ ରହିଛି, ତାହା ଭଣ୍ଡାରପୋଖରୀ କଥା କହିବା ଯଦି ଯେଉଁ 145 ଉର୍ଦ୍ଧ ଉଠା ଜଳସେଚନ ରହିଛି, ତା ଦେହରୁ କିଛି ବର୍ତ୍ତମାନ ପାଇଁ ଅକାମି ରହିଛି।
ଯାହାଫଳରେ ଚାଷୀମାନେ ଚାଷ କରିବାରେ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଧାମନଗର କଥା କହିପାରିବେ ଯେ ସେ ସମାନ ଅବସ୍ଥା, ସେଠି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସେଠି ଯେଉଁ ରହିଛି ଉଠା ଜଳସେଚନ କଥା କହିବା, ସେ ମଧ୍ୟ ଠପ୍ ହେଇ ପଡ଼ିଛି, ଅକାମି ହେଇକି ପଡ଼ିଛି। ଯାହାଫଳରେ ଧାନ ଚାଷ କରିବାରେ ଏଇ ଯେଉଁ ଜଳସେଚନ ଯଦି ଥାଆନ୍ତା, ଯଦି ଠିକ୍ ସକ୍ଷମ ହୋଇକି ଥାଆନ୍ତା, ତାହେଲେ ନିଶ୍ଚିତ ଭାବରେ କହିପାରିବା କିଛି ମାତ୍ରାରେ ଚାଷ କାମ ଆଗେଇ ପାରିଥାନ୍ତା। ଯେଉଁ ପରିମାଣରେ ବର୍ତ୍ତମାନ ବର୍ଷାର ଅଭାବ ଦେଖିବାରୁ ବର୍ତ୍ତମାନ ଯେଉଁ ହିସାବରେ ଧାମନଗର ଅଞ୍ଚଳରେ ଯାହାକୁ ଦେଖି ବର୍ତ୍ତମାନ ସୁଦ୍ଧା ଧାମନଗର ଅଞ୍ଚଳରେ ସେହି ପରିମାଣରେ ଚାଷ ହୋଇପାରିନାହିଁ, ଯାହାକୁ ନେଇ ଧାମନଗର, ଭଣ୍ଡାପୁରୀ, ତିହିଡ଼ି କଥା କହିପାରିବା, ବିଭିନ୍ନ ସ୍ଥାନରେ ନିଶ୍ଚିତ ଭାବରେ ଚାଷୀମାନେ ଚିନ୍ତାରେ ରହିଛନ୍ତି। ନୀଳିମା ବିଶ୍ୱଜିତ, କେତେ ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଚାଷୀମାନେ ଧାନ କରିଛନ୍ତି, ଏବଂ ଯେହେତୁ ବର୍ଷା ହେଉନାହିଁ, ଜମିପାଟି ଆଁ କରିଛି, ତ ବର୍ତ୍ତମାନ ଜଳସେଚନ ବିଭାଗ ତରଫରୁ ଚାଷୀମାନଙ୍କ ପାଇଁ କିଛି ସୁବିଧା କରାଯାଉଛି? କାରଣ ଆପଣ ଯାହା କହିଲେ ଯେ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ରହିଛି, ତା କାର୍ଯ୍ୟକାରୀ ହେଉନି, ଯାହାର ଫାଇଦା ନେଇପାରୁନାହାନ୍ତି ଚାଷୀ? କିଛି ଠପ୍ ହେଇପାରିଥିଲା ପରେ କିଛି ମାତ୍ରାରେ ବର୍ତ୍ତମାନ କେନାଲରେ ପାଣି ଆସୁଛି, ସେଇଥିର ଯାହା ଚାଷ ବର୍ତ୍ତମାନ ସିଏ ବି ଠିକ୍ ସେ ହଜାର ହଜାର ହେକ୍ଟର ଜମି ଧାମନଗର ହଉ କିମ୍ବା ଭଣ୍ଡାର ପୋଖରୀରେ ହଜାର ହଜାର ହେକ୍ଟର ଜମି ଚାଷ ହେଉଛି, କିନ୍ତୁ ଯେଉଁ କେନାଲ ଅଞ୍ଚଳ ଯେଉଁ ରହିଛି ତାହା ବି ଯେଉଁ ନିଶ୍ଚିତ ଭାବରେ ଯେଉଁ କହିପାରିବା ଯେଉଁ କାଣ୍ଡ ନଳ ଯେଉଁ କୁହନ୍ତି ତାହା ମଧ୍ୟ ବର୍ତ୍ତମାନ ପାଇଁ ଅକାମି ମାନେ ଭାଙ୍ଗି ରୁଜି ଯାଇଛି, ତା ଠିକ୍ ସେ ଚାଷ। ବିଶ୍ୱଜିତ ଆପଣ ଟିକେ ଅଟକେଇବି, ତରୁଣଙ୍କ ପାଖକୁ ଯିବି। ତରୁଣ ରହିଛନ୍ତି ଆମ ସାଥିରେ, ଆମର ବଲାଙ୍ଗୀର ପ୍ରତିନିଧି। ତରୁଣ, ବଲାଙ୍ଗୀର ଏମିତି ଯଦି ଦେଖିବା ସବୁବେଳ ପାଇଁ ଗୋଟେ ପ୍ରକାର ମରୁଡ଼ିର ଯଦି ପଦଧ୍ୱନି କେଉଁଠି ସବୁଠୁ ଅଧିକ ଦେଖିବାକୁ ମିଳେ, ସେ ହେଉଛି ବଲାଙ୍ଗୀର ଜିଲ୍ଲା। ସବୁ ବର୍ଷ ଯଦି ଦେଖିବାକୁ ମିଳେ, ଆଶା କରିଥାନ୍ତି ଚାଷୀମାନେ, କିନ୍ତୁ ହୁଏ ଆଉ କିଛି, ଯେଉଁ ସମୟରେ ରୁଆ ବେଷଣ କରିବା କଥା, ଚାଷୀ ମନ ପ୍ରଫୁଲ୍ଲିତ ରହିବା କଥା, ସେ ସମୟରେ କିନ୍ତୁ ଏଇ ଫଟା ଜମିକୁ ଦେଖି ଚାଷୀ ଦୁଃଖୀ ହେଉଛି, ନିରାଶ ହେଉଛି, ଏବଂ ଚିନ୍ତା ମଧ୍ୟ କରିପାରୁନି କି ଆଗକୁ ସେ କ'ଣ କରିବ। ତ ଏମାନଙ୍କୁ କିଛି ସୁବିଧା, ସାହାଯ୍ୟ, ସହଯୋଗ, ବୀମା, ଏସବୁ ପ୍ରସଙ୍ଗରେ କିଛି ପଦକ୍ଷେପ ନିଆଯାଉଛି କି? ଆପଣ କିଛି ମାନେ ଇନଫର୍ମେସନ୍ କଲେକ୍ଟ କରିଛନ୍ତି କି, ଯଦି ମରୁଡ଼ି ହୁଏ ତାହେଲେ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ରଖାଯାଇଛି? ନିହାତି ଭାବରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଯେଭଳି ଭାବରେ ଚାଷ ବିଲର ଅବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇଛି, ଯେତିକି ମୌସୁମୀ ବର୍ଷା ହୋଇଛି ତାକୁ ନେଇକି ଚିନ୍ତାରେ ଚାଷୀମାନେ ଅଛନ୍ତି, ଏବଂ ଯେହେତୁ ଚାଷ କାମ ଆଗେଇ ପାରୁନାହିଁ, ବର୍ତ୍ତମାନ ସଠିକ୍ ମୌସୁମୀ ବର୍ଷା ହେଲେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଚାଷ କାମ ଆଗକୁ ଯିବା ଗୋଟେ ପ୍ରକାର ଅସମ୍ଭବ ଲାଗୁଛି। କାହିଁକିନା ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବିଶେଷ ସୁବିଧା ନାହିଁ, ଯେଉଁମାନଙ୍କର ଚାଷୀମାନଙ୍କର ବ୍ୟକ୍ତିଗତ ଜଳସେଚନ ବା ବୋରୱେଲ୍ କରିକି ସେମାନେ ଚାଷ କରୁଛନ୍ତି, ସେମାନେ ମଧ୍ୟ ମରୁଡ଼ିର ସମ୍ମୁଖୀନ ହେବା ସମ୍ଭବ, କାହିଁକିନା ବର୍ଷା ନହେଲେ ସେମାନେ ବୋରୱେଲ୍ରୁ କ୍ଷେତକୁ ପାଣି ଯୋଗାଇବା ତାଙ୍କ ପକ୍ଷେ ମଧ୍ୟ ଅସମ୍ଭବ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା କୃଷି ବୀମା, ଯେଉଁ ଫସଲ ବୀମା କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯାଇ ନାହିଁ, ଯେହେତୁ ସେମାନେ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ ଯେହେତୁ ବୀମା ସଠିକ୍ ସମୟରେ ଏମାନଙ୍କୁ ମିଳିନଥାଏ, ସେଥିପାଇଁ ପୁଣି ଖର୍ଚ୍ଚ କରିକି ବୀମା କରିବା ଏବଂ ଚାଷ କରିବା ଏମାନଙ୍କ ପକ୍ଷେ ଅସମ୍ଭବ। ସେଇଥିପାଇଁକି ବର୍ତ୍ତମାନ ସୁଦ୍ଧା ଯେହେତୁ ମୌସୁମୀ ବର୍ଷା ବହୁତ କମ୍ ରହିଛି, ନିହାତି ଭାବରେ ଚାଷୀମାନେ ବୀମା କରିବେ, କିନ୍ତୁ ସେହି ବୀମା ଚାଷ କଲେ ଯେତିକି ପ୍ରଫିଟ୍ ବା ଲାଭ ହେବା କଥା, ସେମାନେ ବୀମା କଲେ ଆହୁରି କ୍ଷତି ସହିବାକୁ ପଡ଼େ ବୋଲି ଚାଷୀମାନେ ପ୍ରକାଶ କରୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା, ଯେତିକି ବର୍ଷା ହୋଇଛି ଆପଣ କ'ଣ କେବେ କରିବେ, କେତେ ଏକର ଚାଷ କରିଛନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁ ଚାଷର ସ୍ଥିତି କ'ଣ, ଏବଂ ବୀମା ଯେଉଁ ମରୁଡ଼ି ଆସନ୍ନ ମରୁଡ଼ିକୁ ଆଶଙ୍କା କରିକି ବୀମା କରିବେ କି? ଆଜ୍ଞା ଦେଖୁନ୍, ମୋର ତ ପ୍ରାୟ 50-60 ଏକର ଅଛେ, ସେଥିଭିତରୁ ମୁଁ 20-25 ଏକର ଖାଲି ଟ୍ରାଏଲ୍ ବେସିସ୍ରେ କରିଛେ ପାଣି ଲଗାଇକରି। ତ ପାଣିର ବି ବର୍ତ୍ତମାନ ଅଭାବ, ମୋର ବନ୍ଧ କଣ୍ଟା ସବୁ ଶୁଖିଗଲାନ ଧୀରେ ଧୀରେ କରି। ଇଏ ମୌସୁମୀ ବର୍ଷାର ଆଶାରେ ଆମେ ଆଉ ମାନେ ଆକି ଆଉ କରିପାରମି କିନି ଆଶା ନାହିଁ, ତଥାପି ବୀମା କରିବାଟା ପ୍ରିମିୟମ୍ଟା ବି ବହୁତ ଅଧିକା ପଡ଼ୁଛେ, ଯାହା ଚାଷୀ ଲାଗି ଆମକୁ ବହୁତ ତକଲିଫ ଦା, ସେ ପ୍ରିମିୟମ୍ ଦେଇକରି ଫେର୍ ସେତିକି ପଇସା ଆମକୁ ଇନ୍ସୁରାନ୍ସ କମ୍ପାନୀ ଦେଲାବେଳକେ ବହୁତ ହଇରାଣ କରୁଛେ, ଯେଉଁଥିଲାଗି ଆମର ଚାଷୀ ଭାଇମାନେ ସେ ଇନ୍ସୁରାନ୍ସ କରବାର୍ ଲାଗି ବି ଡରୁଛନ୍। ବର୍ତ୍ତମାନ ଆଗକେ ଯଦି ଇ ପ୍ରକାର ହେଲା, ମୌସୁମୀ ବର୍ଷାଟା ଯଦି ନାଇଁ ହେଲା, ଆଉ ଯଦି ଫେର ଏଇଟା ଏ ପ୍ରକାର ହେଲା ବେଳେ ମରୁଡ଼ି ଯଦି ସରକାର ମରୁଡ଼ି ଘୋଷଣା କରିବେ, ଆଉ ଚାଷୀର ଲୋନ୍ ଛାଡ଼ କରିବା ଲାଗି କିଛି ବନ୍ଦୋବସ୍ତ କରିବେ, ତ ଚାଷୀ ବଞ୍ଚିପାରବା, ନହେଲେ ଚାଷୀ ମରିଯିବା। ନିହାତି ଭାବରେ ଶୁଣୁଥିଲି ଯେ ସରକାର ମଧ୍ୟ ଚାଷୀମାନଙ୍କୁ ସହଯୋଗ କରିବା କଥା, ଯେଉଁ ବୀମା ପ୍ରିମିୟମ୍ ରାଶି ଚାଷୀମାନେ ଚିନ୍ତାରେ ରହିଛନ୍ତି, ଗୋଟେ ପଟେ ଫସଲ ବୀମା କଲେ ମଧ୍ୟ ସେମାନେ କ୍ଷତି ପଡ଼ିବେ ବୋଲି ଚାଷୀମାନେ କହୁଥିବା ସମୟରେ ଚାଷୀମାନଙ୍କୁ ତାହେଲେ କି ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି, ତାପରେ ହେବ ସମସ୍ତ କରାଯାଏ। ଧନ୍ୟବାଦ ତରୁଣ, ଧନ୍ୟବାଦ ବିଶ୍ୱଜିତ, ଧନ୍ୟବାଦ ସୁଶାନ୍ତ। ସମୟ ଅଛି ନ୍ୟୁଜ୍ ରୁମ୍ ଲାଇଭ୍ କୁ ୱେଟ୍ ରଖିବା। ନମସ୍କାର।